ହେଲା। ଗଣତନ୍ତ୍ର ଦିବସ ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଇତିହାସ। ଅଗଷ୍ଟ 15 ତାରିଖ 1947 ମସିହାରେ ଆମେ ବ୍ରିଟିଶ ଶାସନରୁ ସ୍ୱାଧୀନତା ପାଇଥିବା ବେଳେ ଆମ ଦେଶରେ ଠୋସ୍ ସମ୍ବିଧାନର ଅଭାବ ରହିଥିଲା। ତେଣୁ ଏକ ସ୍ୱତନ୍ତ୍ର ସମ୍ବିଧାନ ଗଠନ କରିବାର ଅତ୍ୟନ୍ତ ଆବଶ୍ୟକତା ଥିଲା। ଡକ୍ଟର ବି ଆର୍ ଆମ୍ବେଦକର ଅଗଷ୍ଟ 28 ତାରିଖ 1947 ମସିହାରେ ଏକ ସାମ୍ବିଧାନିକ ଡ୍ରାଫ୍ଟ କମିଟିର ନେତୃତ୍ୱ ନେଇଥିଲେ। ଡ୍ରାଫ୍ଟ କରିବା ପରେ ଏହାକୁ ନଭେମ୍ବର 4 ତାରିଖ 1947 ମସିହାରେ କମିଟି ଦ୍ୱାରା ବିଧାନସଭାକୁ ଉପସ୍ଥାପିତ କରାଯାଇଥିଲା। ଏତଦ୍ ବ୍ୟତୀତ କମିଟି ଆୟୋଜିତ ଅଧିବେଶନ ଗୁଡ଼ିକ ସର୍ବସାଧାରଣଙ୍କ ପାଇଁ ଖୋଲା ରଖାଯାଇଥିଲା। ଅନେକ ବାଧାବିଘ୍ନ ସାମ୍ନା କରି ଆମର ସାମ୍ବିଧାନିକ କମିଟି ସମସ୍ତଙ୍କ ଅଧିକାରକୁ ଅନ୍ତର୍ଭୁକ୍ତ କରିବା ପାଇଁ କୌଣସି ପଥ ଛାଡ଼ିନଥିଲେ। ଦେଶର ସମସ୍ତ ନାଗରିକ ସେମାନଙ୍କର ଧର୍ମ, ସଂସ୍କୃତି, ଜାତି, ଲିଙ୍ଗ, ଧର୍ମ ଏବଂ ଅନ୍ୟାନ୍ୟ ସମ୍ବନ୍ଧୀୟ ସମାନ ଅଧିକାର ପାଇପାରିବେ। ଶେଷରେ ସେମାନେ ଜାନୁଆରୀ 26 ତାରିଖ 1950 ମସିହାରେ ଦେଶକୁ ସରକାରୀ ଭାରତୀୟ ସମ୍ବିଧାନ ଉପସ୍ଥାପନା କରିଥିଲେ। ଅଧିକନ୍ତୁ ଏହି ଦିନ ଭାରତ ସଂସଦର ପ୍ରଥମ ଅଧିବେଶନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହା ବ୍ୟତୀତ 26 ତାରିଖ ଜାନୁଆରୀରେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଶପଥ ଗ୍ରହଣ ଉତ୍ସବ ମଧ୍ୟ ହୋଇଥିଲା। ତେଣୁ ଏହି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ବ୍ରିଟିଶ ଶାସନର ସମାପ୍ତି ଏବଂ ଏକ ଗଣତନ୍ତ୍ର ରାଜ୍ୟ ଭାବରେ ଭାରତର ଜନ୍ମକୁ ଚିହ୍ନିତ କରେ। ଗଣତନ୍ତ୍ର ଦିବସ ଉତ୍ସବ ପାଳନ। ଭାରତୀୟମାନେ ଗଣତନ୍ତ୍ର ଦିବସକୁ ସମଗ୍ର ଦେଶରେ ଆନନ୍ଦ ଏବଂ ଉଲ୍ଲାସରେ ପାଳନ କରନ୍ତି।